ନମସ୍କାର, ମୁଁ ନରେଶ ପ୍ରଧାନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନରେଶ ପ୍ରଧାନ ଏଜୁକେସନକୁ। ଆଜିର ଟପିକ୍ ଆମର ହେଉଛି ଆମ ଜିଲ୍ଲା କେନ୍ଦ୍ରାପଡ଼ା ବିଷୟରେ। କେନ୍ଦ୍ରାପଡ଼ା ଜିଲ୍ଲାର ଗଠନ, କେନ୍ଦ୍ରାପଡ଼ା ଜିଲ୍ଲାର ଅବସ୍ଥିତି, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ପ୍ରସିଦ୍ଧ ସ୍ଥାନ, ସେସବୁ କିଛି ମୁଁ ଏ ଭିଡ଼ିଓରେ କହିବା ପାଇଁ ଚେଷ୍ଟା କରିଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକି ଶେଷ ଯାଏଁ ଦେଖ ଏବଂ ଯାହା କିଛି ତୁମର ଡାଉଟ୍ ରହିବ, କୋଶ୍ଚିନ୍ ରହିବ, ସେ ସବୁ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। ମୁଁ ସମସ୍ତଙ୍କର ରିପ୍ଲାଏ କରିବି। ଚାଲ, ଆମର ଟପିକ୍ ଆମେ ଷ୍ଟାର୍ଟ କରିବା, ଆମ ଜିଲ୍ଲା କେନ୍ଦ୍ରାପଡ଼ା। ସର୍ବପ୍ରଥମେ ଯଦି ତୁମକୁ ପଚରାଯିବ ତୁଳସୀ କ୍ଷେତ୍ର କାହାକୁ କୁହାଯାଏ, ତାହେଲେ ତୁମେ ଆନ୍ସର ଫଟାସ୍ କିନା ଦେଇଦେବ କ'ଣ ନା କେନ୍ଦ୍ରାପଡ଼ା ଜିଲ୍ଲାକୁ। କିନ୍ତୁ କ'ଣ ପାଇଁ ରହିଛି ଆ ନାଁ ତୁଳସୀ କ୍ଷେତ୍ର ଏବଂ ରହିଛି ନାଁଟା କେନ୍ଦ୍ରାପଡ଼ା, ସେସବୁ କାରଣ କେବେ ଜାଣିଛ କି? ଜାଣିନଥିବ ପ୍ରାୟ। ତ ଯଦି ଜାଣିନାହ, ମୁଁ କହୁଛି, ଶୁଣ। ଦେଖ, ସର୍ବପ୍ରଥମେ ଆମର ପ୍ରଭୁ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ଯିଏ ଥିଲେ ବଳରାମ, ସିଏ ସେ ସମୟରେ କ'ଣ କରିଥିଲେ ନା କନ୍ଦରାସୁର ଜଣଙ୍କ ନାମକ ରାକ୍ଷସକୁ କେନ୍ଦ୍ରାପଡ଼ାରେ ହିଁ ମାରି ଦେଇଥିଲେ। ତେଣୁକରି ଏ ଜାଗାର ନାଁ ହେଇଛି କେନ୍ଦ୍ରାପଡ଼ା। କନ୍ଦରାସୁରରୁ ହିଁ ନାଁଟା ଆସିଛି କେନ୍ଦ୍ରାପଡ଼ା। ଏବଂ କନ୍ଦରାସୁରର ଜଣେ ଝିଅ ଥିଲେ, ଯାହାଙ୍କ ନାଁ ହେଉଛି ମା ତୁଳସୀ। ତ କନ୍ଦରାସୁରକୁ ଯେତେବେଳେ ବଳରାମ ମାରିଥିଲେ, ତାପରେ ମା ତୁଳସୀଙ୍କୁ ସେ ବିବାହ କରିଥିଲେ। ତେଣୁକରି ଏ ଜାଗାର ନାଁ ରହିଛି ତୁଳସୀ କ୍ଷେତ୍ର, ସେଥିଲାଗି ହିଁ ଜଣାଯାଏ। ଏମିତି ସବୁ ବହୁତ ଗୁଡ଼ିଏ କଥା। ଏବଂ ଆମେ ଯଦି ଦେଖିବା, ତାହେଲେ ଆମର କେନ୍ଦ୍ରାପଡ଼ା ଜିଲ୍ଲା କଟକ ସହିତ ପ୍ରଥମେ ଥିଲା। ତାପରେ କଟକ ଯେତେବେଳେ ଭାଗ ହୋଇଗଲା, କେନ୍ଦ୍ରାପଡ଼ା ଜିଲ୍ଲା ତା ଦେହରୁ ବାହାରି ଆସିଲା। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଖରେ ଆମର ଯେଉଁ ସବୁ ତାର ପଡ଼ୋଶୀ ଜିଲ୍ଲା ଗୁଡ଼ିକ ରହିଲା, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର। ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲା ସର୍ବପ୍ରଥମେ କେତେ ଏରିଆ କଭର କରୁଛି ନା 2644 ସ୍କୋୟାର କିଲୋମିଟର, ଯେଉଁଥିରେ କେନ୍ଦ୍ରାପଡ଼ା ଜିଲ୍ଲାରେ 14,40,361 ଜଣ ଜନସଂଖ୍ୟା ବସବାସ କରୁଛନ୍ତି। ଏବଂ କେନ୍ଦ୍ରାପଡ଼ାରେ 1592ଟା ଭିଲେଜ, ନଅଟା ବ୍ଲକ, ନଅଟା ତହସିଲ, ଗୋଟେ ସବ୍ ଡିଭିଜନ, 249ଟା ଗ୍ରାମ ପଞ୍ଚାୟତ, 15ଟା ପୋଲିସ ଷ୍ଟେସନ, ଏମିତି ସବୁ ବହୁତ ଗୁଡ଼ିଏ ସବୁ ଏମିତି ଭାଗରେ ଭାଗ କରାଯାଇଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ। ଏବଂ ଓଡ଼ିଶାର ସର୍ବପ୍ରଥମ ପୁରାତନ ମ୍ୟୁନିସିପାଲିଟି ତାହା ହେଉଛି କେନ୍ଦ୍ରାପଡ଼ା। ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏଷ୍ଟାବ୍ଲିଶ କରାଯାଇଥିଲା ନା 1869 ମସିହାରେ। ଓଡ଼ିଶାର ସର୍ବପ୍ରଥମ ମ୍ୟୁନିସିପାଲିଟି ହେଉଛି କେନ୍ଦ୍ରାପଡ଼ାରେ। ଏବଂ କେନ୍ଦ୍ରାପଡ଼ାର କ୍ଲାଇମେଟ୍ କଥା ଯଦି ଦେଖିବା, ପ୍ରାୟତଃ ମୋଡରେଟ୍ କ୍ଲାଇମେଟ୍, ମାନେ ଖରା ଦିନରେ ପ୍ରାୟତଃ ହାରାହାରି ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ହେଇଯାଏ ଏବଂ ଶୀତ ଋତୁରେ 10 ଡିଗ୍ରୀ ସେଲସିୟସ୍। ନେକ୍ସଟ, ଓଡ଼ିଶା ମ୍ୟାପ୍ରେ ସ୍ପଷ୍ଟ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଦେଖିପାରୁଥିବ। କେନ୍ଦ୍ରାପଡ଼ା ଜିଲ୍ଲା ଆମର ବଙ୍ଗୋପସାଗରକୁ ପୁରା ଲାଗିକି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ନେକ୍ସଟ, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକଙ୍କର ମୁଖ୍ୟ ରୋଜଗାର ହେଉଛି ଏଗ୍ରିକଲଚର। କ'ଣ ପାଇଁ ନା କେନ୍ଦ୍ରାପଡ଼ା ଜିଲ୍ଲାର 70% ଲୋକ, 70% ଲୋକ ଏଗ୍ରିକଲଚର ଉପରେ ଡିପେଣ୍ଡ। ଆମର ସେଠି କେନ୍ଦ୍ରାପଡ଼ାରେ ସବୁ ହୁଏ rice, ground nut, green gram, black gram, ଏମିତି ସବୁ ବହୁତ ଗୁଡ଼ିଏ ଆମର ଶସ୍ୟ ସେଠି ମଧ୍ୟ ଉତ୍ପାଦନ କରାଯାଏ। ଏବଂ ଝୋଟ, ଆମର ଝୋଟ ବି ସେଠି ଗୋଟେ ମୁଖ୍ୟ, ମାନେ କ'ଣ, ମୁଖ୍ୟ ଫସଲ ଭାବେ ମଧ୍ୟ ଝୋଟକୁ ବି ସେଠି ଉତ୍ପାଦନ କରାଯାଏ। ଏବଂ କୋକୋନଟ୍ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ହର୍ଟିକଲଚର କ୍ରପ୍ କେନ୍ଦ୍ରାପଡ଼ାରେ ଜିଲ୍ଲାରେ ମଧ୍ୟ। ନେକ୍ସଟ, ଆମେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଦେଖିବା, ତାହେଲେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ବହୁତ ଆଗରେ ରହିଛି। ଆମର ଯେମିତିକି ରହିଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ, ତୁଳସୀ ଓମେନ୍ସ କଲେଜ, ଦୀନବନ୍ଧୁ ସାହୁ ଲ କଲେଜ, ମାର୍ଶାଘାଇ କଲେଜ, ପଟ୍ଟାମୁଣ୍ଡାଇ କଲେଜ, ଏଗୁଡ଼ିକ ସବୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ। ଏବଂ ଆମର ରହିଛି କେନ୍ଦ୍ରାପଡ଼ା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଛତାରେ, ସିଏ ବି ଗୋଟେ ବହୁତ ବଡ଼ ଶିକ୍ଷାନୁଷ୍ଠାନ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ। ନେକ୍ସଟ, ପର୍ବପର୍ବାଣୀ କ୍ଷେତ୍ରରେ ଆମର କେନ୍ଦ୍ରାପଡ଼ାରେ ଦୁର୍ଗା ପୂଜା, ଦୋଳଯାତ୍ରା, ରଥଯାତ୍ରା, ଗଜଲକ୍ଷ୍ମୀ ପୂଜା, ଏସବୁ ପାଳନ କରାଯାଏ। ଗଜଲକ୍ଷ୍ମୀ ପୂଜା ଯେଉଁଥିପାଇଁ ଓଡ଼ିଶାରେ ପ୍ରସିଦ୍ଧ ହେଉଛି ଆମର କ'ଣ ନା କେନ୍ଦ୍ରାପଡ଼ା ଜିଲ୍ଲା। ସମସ୍ତେ ଜାଣିଛନ୍ତି, ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ନେକ୍ସଟ, ଆମର କ'ଣ ନା କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ବହୁତ ସ୍ୱାଧୀନତା ସଂଗ୍ରାମୀ ଏବଂ ସୁପୁତ୍ର ପୁତ୍ରୀମାନେ ଜନ୍ମଗ୍ରହଣ କରିଛନ୍ତି। ଆମର ସ୍ୱାଧୀନତା ସଂଗ୍ରାମୀ ଯିଏ ଥିଲେ ଶ୍ରୀ ଯଦୁମଣି ମଙ୍ଗରାଜ, ସିଏ କେନ୍ଦ୍ରାପଡ଼ାରେ ଜନ୍ମଗ୍ରହଣ କରିଥିଲେ। ଏବଂ କୁନ୍ତଳା କୁମାରୀ ସାବତ, ସିଏ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବିଦ୍ୟୁତ ପ୍ରଭା ଦେବୀ ମଧ୍ୟ। ଏବଂ ଆମର ମଡ଼ର୍ଣ୍ଣ ଓଡ଼ିଶାର ରାଜା ଥିଲେ ଯିଏ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ସିଏ ମଧ୍ୟ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଏବେ ଆସିବା ପ୍ରସିଦ୍ଧ ସ୍ଥାନ। ସର୍ବପ୍ରଥମ ମୁଖ୍ୟ ପ୍ରସିଦ୍ଧ ସ୍ଥାନ ହେଉଛି ଶ୍ରୀ ବଳଦେବଜୀଉ ଟେମ୍ପୁଲ, ଯାହାକି ରହିଛି ଆମର କେନ୍ଦ୍ରାପଡ଼ା ଟାଉନ ଠାରୁ 5 କିଲୋମିଟର ଦୂରରେ ରହିଛି ପ୍ରଭୁ ବଳଦେବଜୀଉଙ୍କର ମନ୍ଦିର। ସେଠି ପ୍ରଭୁ ବଳଦେବଜୀଉ ତାଙ୍କ ସାନ ଭାଇ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରାଙ୍କ ସହିତ ପୂଜା ପାଉଛନ୍ତି। ଏବଂ ସେଠି ମୁଖ୍ୟ ନୈବେଦ୍ୟ ହେଉଛି ପ୍ରଭୁ ବଳଦେବଜୀଉଙ୍କର ସେଠି ହେଉଛି ରସାବଳି। ଆମର ଓଡ଼ିଶା ପ୍ରସିଦ୍ଧ ରସାବଳି କେଉଁଠି ମିଳେ ନା କେନ୍ଦ୍ରାପଡ଼ାରେ। ରସାବଳିକୁ ମଧ୍ୟ ଆମର ଜିଆଇ ଟ୍ୟାଗ୍ ମିଳିସାରିଛି। ଏଇ କିଛି ମାସ ତଳେ ଜିଆଇ ଟ୍ୟାଗ୍ ମଧ୍ୟ ଆମର ମିଳିଛି ରସାବଳିକୁ। ନେକ୍ସଟ, ଟୋଟାଲ ମନ୍ଦିର କଥା ଯଦି ଦେଖିବା, ତାହେଲେ ଆମର ମନ୍ଦିର ଏରିଆ ଟୋଟାଲି 3 ଏକର ଜମିରେ ବ୍ୟାପିଛି ଏବଂ ସେଠି ଯେଉଁ ମୁଖ୍ୟ ମନ୍ଦିର ରହିଲା ଆମର ପ୍ରଭୁଙ୍କର, ସେଟା ହେଉଛି 75 ଫୁଟ ହାଇଟ୍ ଏବଂ ସେଇ ମନ୍ଦିର ପରିସରରେ ମା ଲକ୍ଷ୍ମୀଙ୍କର ମଧ୍ୟ ମନ୍ଦିର ରହିଛି, ମହାଲକ୍ଷ୍ମୀଙ୍କର ମନ୍ଦିର, ଯାହାର ଉଚ୍ଚତା ରହୁଛି 45 ଫୁଟ। ଏବଂ ମୁଖ୍ୟ ମନ୍ଦିରରେ ଆମର ଯେଉଁ ଉପରେ ବାନା ଉଡ଼ୁଛି, ପତାକା ଉଡ଼ୁଛି, ତାକୁ କୁହାଯାଏ କ'ଣ ନା ବ୍ରହ୍ମଚିରାଳ ବା ବ୍ରହ୍ମବାନା। ଏବଂ ଆମର କେନ୍ଦ୍ରାପଡ଼ାକୁ ତ ତୁଳସୀ କ୍ଷେତ୍ର ନାମରେ ଆମକୁ ଜଣାଯାଏ ଏବଂ ଆଉ କ'ଣ ସବୁ ନାଁରେ ଜଣାଯାଏ ନା ଗୁପ୍ତ କ୍ଷେତ୍ର, ଗୁପ୍ତ ବୃନ୍ଦାବନ, ଶ୍ରୀ ବଳଦେବ କ୍ଷେତ୍ର ଆଣ୍ଡ ମଣି ବିଗ୍ରହ କ୍ଷେତ୍ର। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ଆମର ପ୍ରଭୁ ବଳଦେବ ଯେଉଁ ଅଛନ୍ତି, ସିଏ କାଠରେ ନିର୍ମିତ ହୋଇନାହାନ୍ତି। ସେ କାଠରେ ନିର୍ମିତ ହେଇନାହାନ୍ତି, ତେଣୁକରି ସେଠି ନବକଳେବର ହୁଏ ନାହିଁ। ସେ ସେଠି ନିଜେ ହିଁ ମଣି ବିଗ୍ରହ। ଆଉ ଏବଂ ମୁଖ୍ୟ ଫେଷ୍ଟିଭାଲ ଆମର କ'ଣ ନା କେନ୍ଦ୍ରାପଡ଼ାରେ ଆମର ରହିଛି କ'ଣ ନା ରଥଯାତ୍ରା। ରଥଯାତ୍ରା, ବାହୁଡ଼ା ଯାତ୍ରା ତ ମୁଖ୍ୟ ଫେଷ୍ଟିଭାଲ ଆମର। ସେଠି ପ୍ରଭୁଙ୍କର ଯେଉଁ ରଥ ହୁଏ, ଯେତେବେଳେ ଗୁଣ୍ଡିଚା ମା ଯାଆନ୍ତି, ସେଟା ହେଉଛି କ'ଣ ନା ବ୍ରହ୍ମ ତାଳଧ୍ୱଜ। ବ୍ରହ୍ମ ତାଳଧ୍ୱଜର ହାଇଟ୍ ହେଉଛି ଆମ ସବୁଠାରୁ ବଡ଼, ମାନେ ଆମର ପୁରୀରେ ଯେଉଁ ରଥ ଅଛି, ପୁରୀ ରଥ ଠାରୁ ବି ଉଚ୍ଚତାର ଅଧିକ ହେଉଛି ବ୍ରହ୍ମ ତାଳଧ୍ୱଜ। ବୁଝିପାରିଲ କି? ନେକ୍ସଟ, ନେକ୍ସଟ ଆସିଲା ଆମର ଭିତରକନିକା ନ୍ୟାସନାଲ ପାର୍କ। ଭିତରକନିକା ନ୍ୟାସନାଲ ପାର୍କ, ଭିତରକନିକା ନ୍ୟାସନାଲ ପାର୍କ ଆମର ହେଉଛି ଗୋଟେ ମ୍ୟାଙ୍ଗ୍ରୋଭ ଫରେଷ୍ଟ। ଆମର ବ୍ରାହ୍ମଣୀ ନଦୀ ଯେଉଁ ବେ ଅଫ୍ ବେଙ୍ଗଲ ପାଖେ ଯେଉଁ ଡେଲ୍ଟା କରୁଛି, ସେଠି ଆମର ରହିଛି ଭିତରକନିକା ନ୍ୟାସନାଲ ପାର୍କ। ଆମର ଭିତରକନିକା ନ୍ୟାସନାଲ ପାର୍କ 650 ସ୍କୋୟାର କିଲୋମିଟର ଟୋଟାଲ area ନେଇଛି ଏବଂ ଭିତରକନିକା ନ୍ୟାସନାଲ ପାର୍କରେ ଆମର 60 ପ୍ରକାର ମ୍ୟାନଗ୍ରୋଭ ପ୍ଲାଣ୍ଟ ଗୁଡ଼ିକ ଆମର ଦେଖିବା ପାଇଁ ମଧ୍ୟ ମିଳେ। ଏବଂ ଭିତରକନିକା ନ୍ୟାସନାଲ ପାର୍କରେ ଆମର ହ୍ୱାଇଟ୍ କ୍ରୋକୋଡାଇଲ୍ସ, ଯେଉଁଗୁଡ଼ା ଗୋରି କୁମ୍ଭୀର କହନ୍ତି, ଏବଂ ଘଡ଼ିଆଳ କ୍ରୋକୋଡାଇଲ୍, ସେଥିପାଇଁ ସେ ଜାଗା ଆମର ଭିତରକନିକା ନ୍ୟାସନାଲ ପାର୍କ ଏଇ ଦୁଇଟା କୁମ୍ଭୀରଙ୍କ ପାଇଁ ପ୍ରସିଦ୍ଧ। ଏବଂ ସର୍ବପ୍ରଥମେ 1975 ମସିହାରେ ଭିତରକନିକା ସାଞ୍ଚୁରୀ ଭାବରେ ନୋଟିଫାଇଡ୍ କରାଯାଇଥିଲା ଏବଂ ତାପରେ 1998 ମସିହାରେ ଭିତରକନିକା ନ୍ୟାସନାଲ ପାର୍କ ବୋଲି ଘୋଷଣା କରାଯାଇଥିଲା। ଏବଂ ଭିତରକନିକା ନ୍ୟାସନାଲ ପାର୍କରେ ଆଉ ସବୁ କ'ଣ ଦେଖାଯାଏ ନା ପାଇଥନ୍, କିଙ୍ଗ କୋବ୍ରା ଆଉ ପିଗ୍, ମଙ୍କିଜ୍, ସାମ୍ବର, ଡିଅର୍, ଏସବୁ ଜିନିଷ ଗୁଡ଼ିକ ଆମର ଦେଖିବାକୁ ମଧ୍ୟ ମିଳେ। ଏବଂ ଭାରତରେ ସେକେଣ୍ଡ ବଡ଼ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ ହେଉଛି ଆମର କେଉଁଟା ନା ଭିତରକନିକା ନ୍ୟାସନାଲ ପାର୍କ। ନେକ୍ସଟ, ନେକ୍ସଟ ଆସିଲା ଗହିରମଥା ମେରାଇନ୍ ଟର୍ଟଲ ସାଞ୍ଚୁରୀ। କଇଁଛ ପାଇଁ ପ୍ରସିଦ୍ଧ ଆମର କ'ଣ ନା ଗହିରମଥା। ଗହିରମଥା କେଉଁଠି ଆମର ନା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ସେଠି ଆମର ସବୁ ଯେଉଁ ରହିଲେ ଅଲିଭ୍ ରିଡଲି ସି ଟର୍ଟଲ, ସେଠି ଆମର ରହନ୍ତି। 86 କିଲୋମିଟର ଦୂର, ଆମ କେନ୍ଦ୍ରାପଡ଼ା ଟାଉନ୍ ଠାରୁ 86 କିଲୋମିଟର ଦୂରରେ ରହିଛି ଆମର ଗହିରମଥା ସାଞ୍ଚୁରୀ। ସେଠି ଆମର କଇଁଛଙ୍କ ପାଇଁ ସେ ଏରିଆଟା ପ୍ରସିଦ୍ଧ। ସେଠି ଆମର କଇଁଛଙ୍କ ବ୍ୟତୀତ ଆମର ସବୁ ୱାଇଲ୍ଡ ବୋର, ବାର୍କିଂ ଡିଅର, ଲିଓପାର୍ଡ, କ୍ରୋକୋଡାଇଲ୍, ସାମ୍ବର, ଏମିତି ସବୁ ସେଠି ବି ଦେଖିବା ପାଇଁ ବି ସେଠି ମିଳେ। ଏବଂ ତା ବାଦ ଆମର ସେଇ ଅଞ୍ଚଳରେ ରହିଛି ନା ବ୍ୟୁଟିଫୁଲ୍ ଶିବ ଆଉ ଶକ୍ତିଙ୍କର ଟେମ୍ପୁଲ ମଧ୍ୟ ସେଠି ରହିଛି, ଯାହାକି ଆମର ଡାଙ୍ଗମାଳରେ ଅବସ୍ଥିତ। ନେକ୍ସଟ ଆସିଲା ହାବଳିଖଟି ସି ବିଚ୍। ହାବଳିଖଟି ସି ବିଚ୍ କେଉଁଠି ନା ଆମର ବେ ଅଫ୍ ବେଙ୍ଗଲ କୋଷ୍ଟରେ, ଆମର ବଙ୍ଗୋପସାଗର ତଟକୂଳରେ ରହିଛି ହାବଳିଖଟି ସି ବିଚ୍। ଆମର ପାଖାପାଖି ଭିତରକନିକା ନ୍ୟାସନାଲ ପାର୍କ ଠାରୁ 16 କିଲୋମିଟର ଦୂରରେ ରହିଛି ହାବଳିଖଟି ସି ବିଚ୍। ସେଠି ଆମର ରହିଛି କ'ଣ ନା ଅଲିଭ୍ ରିଡଲେ ସି ଟର୍ଟଲ ରିସର୍ଚ୍ଚ ସେଣ୍ଟର ହାବଳିଖଟି ସି ବିଚ୍ରେ ମଧ୍ୟ ରହିଛି। ପ୍ରାୟତଃ ଜାଗାକୁ ପ୍ରାୟ ପର୍ଯ୍ୟଟକମାନେ ଅଧିକାଂଶ ବୁଲିବାକୁ ଆସନ୍ତି ଏବଂ ଶୀତ ଋତୁ ହେଉଛି ଉତ୍ତମ ସମୟ, ଯେଉଁ ସମୟରେ ତୁମେ ଆସିକି ପର୍ଯ୍ୟଟକମାନେ ଏଠି ଭରପୁର ଉପଭୋଗ କରିକି ଯାଇଥାନ୍ତି। ନେକ୍ସଟ, ନେକ୍ସଟ ଆସୁଛି ହୁକିତୋଳା ଆଇଲ୍ୟାଣ୍ଡ। ହୁକିତୋଳା ଆଇଲ୍ୟାଣ୍ଡ କେଉଁଠି ନା ଆମର ଯେଉଁ ଜମ୍ମୁ ରହିଲା, ଜମ୍ମୁ ଆଇଲ୍ୟାଣ୍ଡରେ ସେଠି ରହିଛି ଆମର ମହାକାଳପଡ଼ା ବ୍ଲକରେ, ସେଇଠି ଆମର ରହିଛି ହୁକିତୋଳା। ହୁକିତୋଳା ସେ ଯେଉଁ ବିଲ୍ଡିଂଟା ରହିଛି ଆମର, ଏହା 1865ରୁ 1866 ଭିତରେ ଏହାକୁ ନିର୍ମାଣ କରାଯାଇଛି। ନା କିଏ ସେତେବେଳେ ଥିଲେ ଚିଫ୍ ଇରିଗେସନ୍ ଇଞ୍ଜିନିୟର ହୁକି ୱାଲକର, ସେଇ ତାଙ୍କରି ନିରୀକ୍ଷଣରେ ଆମର ଏ ହୁକିତୋଳା ଯେଉଁ ଆଇଲ୍ୟାଣ୍ଡ, ଯେଉଁ ଘରଟା ଆମର, ସେ ବିଲ୍ଡିଂଟା ନିର୍ମାଣ କରାଯାଇଛି। ବିଲ୍ଡିଂ ନିର୍ମାଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ଯେତେବେଳେ ଆମର ଓଡ଼ିଶାରେ ଫାମାଇନ୍ ପଡ଼ିଥିଲା, ଆମର ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେତିକି ବେଳେ ଲୋକଙ୍କୁ ଖାଦ୍ୟ ଏବଂ ପାଣି ହେରିକା ସପ୍ଲାଏ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ ଘର। ତେଣୁକରି ଏ ଜିନିଷଟା, ଏ ଘରକୁ ଆମର ତିଆରି କରାଯାଇଛି। ନେକ୍ସଟ, ନେକ୍ସଟ ଆସିଲା ଆମର କ'ଣ ନା ରାଜକନିକା ପ୍ୟାଲେସ୍। ରାଜକନିକା ପ୍ୟାଲେସ୍ କେଉଁଠି ନା ଆମର 50 କିଲୋମିଟର ଦୂର କେନ୍ଦ୍ରାପଡ଼ା ଟାଉନ୍ ଠାରୁ ରହିଛି ଆମର ରାଜକନିକା ପ୍ୟାଲେସ୍। ରାଜକନିକା ପ୍ୟାଲେସ୍କୁ ଆମର ତିଆରି କରାଇଥିଲେ ନା ରାଜା କନିକାର ରାଜା, ଯାହାଙ୍କ ନାମ ହେଉଛି ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ସେ ତିଆରି କରାଇଥିଲେ ଆମର କ'ଣ ରାଜକନିକା ପ୍ୟାଲେସ୍କୁ। ଏବଂ ରାଜକନିକା ପ୍ୟାଲେସ୍ରେ ଆମର ସବୁ ରହିଛି କ'ଣ ନା ରାଜାଙ୍କର ସବୁ ଇକ୍ୱିପମେଣ୍ଟ ସବୁ ରହିଛି। କିଙ୍ଗ ୱାର ଯେତେବେଳେ ଯୁଦ୍ଧ ସମୟରେ ଯେଉଁ ସବୁ ଆମର ସବୁ ଯୁଦ୍ଧାସ୍ତ୍ର ଦରକାର ହୁଏ, ସେ ସବୁ ଜିନିଷ ଗୁଡ଼ିକ ଆମର ସେଠି ରଖା ହେଇଛି ସେ ଯେଉଁ ରାଜକନିକା ପ୍ୟାଲେସ୍ରେ। ଏବଂ ରାଜକନିକା ପ୍ୟାଲେସ୍ରେ ତୁମେ ସବୁଠାରୁ ଆମ ୱାର୍ଲଡର ଲାର୍ଜେଷ୍ଟ କ୍ରୋକୋଡାଇଲର ଖପୁରୀ ମଧ୍ୟ ଦେଖିବାକୁ ପାଇବ। ପୃଥିବୀର ସବୁଠାରୁ ବଡ଼ କୁମ୍ଭୀରର ଖପୁରୀ ମଧ୍ୟ ଦେଖିବାକୁ ପାଇବ ଏବଂ ସେଠି ଏଲିଫ୍ୟାଣ୍ଟ ସ୍କୁଲ ଅଛି, ହାତୀର ମଧ୍ୟ ଖପୁରୀ ଅଛି। ଏମିତି ସବୁ ଆହୁରି ବହୁତ ଗୁଡ଼ିଏ ରହିଛି। ତାପରେ ଏଇ ଯେଉଁ ସ୍ଥାନଟା ରହିଲା ଆମ ରାଜକନିକା ପ୍ୟାଲେସ୍, ସିଏ ଆମର ଖରସ୍ରୋତା ଆଉ ବୈତରଣୀ ନଦୀ ୟାକୁ ପୁରା ଘେରିକି, ୟାକୁ କଭର କରିକି ରହୁଛି ଆମର ରାଜକନିକା ପ୍ୟାଲେସ୍। ଅତି ସୁନ୍ଦର ଜାଗା। ନେକ୍ସଟ ଆସିଲା ଆଳି ପ୍ୟାଲେସ୍, କେନ୍ଦ୍ରାପଡ଼ା। ତ ଆମର ଖରସ୍ରୋତା ନଦୀ ଆଉ ଆଳି ପାଖରେ ରହିଛି ଆମର ନା ଆଳି ପ୍ୟାଲେସ୍। ଆକୁ ତିଆରି କିଏ କରାଇଥିଲେ ନା 1950 ମସିହାରେ ଆମ କଳିଙ୍ଗରାଜ ରାମଚନ୍ଦ୍ର ଦେବ ଆକୁ ହିଁ ତିଆରି କରିଥିଲେ। ଏବଂ କେବଳ ଏଇ ଅଞ୍ଚଳ ପାଖରେ ପ୍ରାୟତଃ ଆମର ରହିଛି ଆହୁରି କେମିତି କ'ଣ ନା ରାଜବାଟୀ, ରାଣୀମହଲ, ଘୋଡ଼ାଶାଳା, ଭଣ୍ଡାର ଉଦ୍ୟାନ, ପ୍ରମୋଦ ଉଦ୍ୟାନ, ଦେବାଳୟ, ଦେବୀ ମନ୍ଦିର, ଏମିତି ସବୁ ଏଇ ଜାଗା ଗୁଡ଼ିକ ରହିଛି। ନେକ୍ସଟ ଆସିଲା ଚନ୍ଦ୍ରମୌଳି ଟେମ୍ପଲ। ଚନ୍ଦ୍ରମୌଳି ହେଉଛି ପ୍ରଭୁ ଶିବଙ୍କର ଅନ୍ୟ ନାମ। ଆମର କେନ୍ଦ୍ରାପଡ଼ା ଟାଉନ୍ ଠାରୁ 33 କିଲୋମିଟର ଦୂରରେ ରହିଛି ଆମର ପ୍ରଭୁ ଚନ୍ଦ୍ରମୌଳିଙ୍କର ଟେମ୍ପଲ। ଭଗବାନ ଶିବ ଏଠାରେ ପୂଜା ପାଆନ୍ତି ଏବଂ ଶିବଙ୍କ ଛଡ଼ା ଏଠି ମହାକାଳ, ଗଣେଶ, ଆହୁରି ବି ବହୁତ ଅନ୍ୟ ଭଗବାନ ଦେବାଦେବୀ ଏଠି ମଧ୍ୟ ପୂଜା ପାଆନ୍ତି। ମହାଶିବରାତ୍ରି ହେଉଛି ଆମର ମୁଖ୍ୟ ଫେଷ୍ଟିଭାଲ ଆମର ଚନ୍ଦ୍ରମୌଳି ଟେମ୍ପଲରେ। ଏବଂ ଏଇ ଆମର ଏଇ ଯେଉଁ ଚନ୍ଦ୍ରମୌଳି ଟେମ୍ପଲ ପ୍ରାୟତଃ 1700 ଏଡି ପାଖାପାଖି ସେଇ ସମୟରେ ନିର୍ମାଣ କରାଯାଇଥିଲା। ନେକ୍ସଟ ଆସିଲା ସଖୀବଟ ଟେମ୍ପଲ। ସଖୀବଟ କେଉଁଠି ନା ସଖୀବଟ ଟେମ୍ପଲ ହେଉଛି ଆମର 500 ବର୍ଷ ପୁରୁଣା ବାନିୟନ ଟ୍ରି, ମାନେ 500 ବର୍ଷ ପୁରୁଣା ବରଗଛ ଆମର ରହିଛି କେଉଁଠି ନା ସଖୀବଟ। ସଖୀବଟ ଆମର କେନ୍ଦ୍ରାପଡ଼ା ଟାଉନ୍ ଠାରୁ 6 କିଲୋମିଟର ଦୂରରେ ରହିଛି। ସେଠାରେ ମୁଖ୍ୟ ଆକର୍ଷଣ ହେଉଛି କ'ଣ ନା ସେ ଯେଉଁ ମୁଁ କହିଲି ଯେମିତିକି ଏତେ 500 ବର୍ଷ ପୁରୁଣା ବାନିୟନ ଟ୍ରି, ସେଇଟା ହେଉଛି ଆମର ମୁଖ୍ୟ ଆକର୍ଷଣ। ତାପରେ ସେଠି ଆମର ରହିଛି ଯେଉଁ ବଡ଼ ସେ ବରଗଛଟା, ସେ ସବୁ ତାର ଟ୍ରଙ୍କ ଆଉ ସଫ୍ଟ ଟ୍ରଙ୍କ ପ୍ରାୟତଃ ପାଖାପାଖି 600 ଖଣ୍ଡେ ଟ୍ରଙ୍କ ଆଉ ସଫ୍ଟ ଟ୍ରଙ୍କ ରହିଛି। ଏବଂ ବହୁତ ଟୁରିଷ୍ଟ ମାନେ ଏଠି ଆସିକି ବୁଲିକି ଏବଂ ଯାଆନ୍ତି। ଏବଂ ଆ ପଛରେ ବି ବହୁତ ଗୁଡ଼ିଏ ପୌରାଣିକ କଥା ମଧ୍ୟ ଏଇ ସଖୀବଟ ଟେମ୍ପଲ ବିଷୟରେ ରହିଛି। ନେକ୍ସଟ ଆସିଲା ଖରାଖାଇ ଟେମ୍ପଲ। ଖରାଖାଇ ଟେମ୍ପଲ କେଉଁଠି ନା ଦେଖ ଆମର ଯେଉଁ ରାଜକନିକା ଅଞ୍ଚଳ ରହିଲା, ରାଜକନିକା ଅଞ୍ଚଳରେ ଯେଉଁ ଶିଆଳିଆ ଯେଉଁଟା ଭିଲେଜ ଅଛି, ସେ ଶିଆଳିଆ ଅଞ୍ଚଳରେ ଆମର ରହିଛି ଖରାଖାଇ ଟେମ୍ପଲ। ସେ ମା ରହିଛନ୍ତି ସେଠି, ଖରାଖାଇ ତାଙ୍କ ଟେମ୍ପଲ ରହିଛି। ତାପରେ ସେ ଯେଉଁ ଶିଆଳିଆ ଭିଲେଜ ରହିଲା, ସେ ଶିଆଳିଆ ଭିଲେଜର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ କି ସେ ଗାଁରେ ଯେତେ ଘର ଅଛି, ସେ ଗାଁରେ କାହାର ବି କବାଟ ନାହିଁ। କବାଟ ନାହିଁ, ଚୋର ସବୁ ପଶିଯିବା କଥା ନା ଘର ଚୋରି ଫୋରି କରି। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା ଏଇଆ କି କବାଟ ନଥିବା ସତ୍ତ୍ୱେ ସେ ଗାଁରେ ଆଜି ଯାକେ ଗୋଟେ ବି ଚୋରି ହେଇନି। କ'ଣ ପାଇଁ ନା ଲୋକମାନେ ସେଠି ବିଶ୍ୱାସ କରନ୍ତି ଯିଏ ସେଠି ଚୋରି କରିବ ମା ଖରା ଖାଇ ତାର ସର୍ବନାଶ କରିଦେବେ, ସେ ଚୋରର ଟୋଟାଲି ସର୍ବନାଶ କରିଦେବେ। ତ ସେଥିପାଇଁ ସେସବୁ ଜିନିଷକୁ ବିଶ୍ୱାସ କରି ସେ ଗାଁରେ କବାଟ କାହାର କିଛି ବି ନାହିଁ। ଏବଂ ମା ଯେଉଁ ଖରା ଖାଇ ରହିଲେ, ତାଙ୍କ ନାଁଟା ଖରା ଖାଇ, ସେ ତାଙ୍କର କୌଣସି ଟେମ୍ପଲ ନାହିଁ, ମାନେ ଉପର ପୁରା ଫାଙ୍କା, ଘର ନାହିଁ, ମନ୍ଦିର ନାହିଁ। ଏଥିଲାଗି କି ଖରା ଖାଇ, ଯିଏ ଖରାକୁ ପସନ୍ଦ କରନ୍ତି ଖରା ଖାଇବା ପାଇଁ, ତାଙ୍କ ନାଁ ଖରା ଖାଇ। ଗାଁ ଲୋକମାନେ ବିଶ୍ୱାସ କରନ୍ତି କି ଯେଉଁ ମା ରହିଛନ୍ତି ସିଏ ସେଠି ସୂର୍ଯ୍ୟ କିରଣ ସନଲାଇଟ୍କୁ ମାନେ ଉପଭୋଗ କରନ୍ତି, ତେଣୁକରି ତାଙ୍କର ଛାତ ହରିଆ ରଖା ନାହିଁ। ତ ସେଇ ଅନୁସାରେ ମାଙ୍କ ନାଁ ରଖାହେଇଛି ଖରା ଖାଇ। ନେକ୍ସଟ ଆସିଲା ଆମର ପେନ୍ଥ ସି ବିଚ୍। ପେନ୍ଥ ସି ବିଚ୍ କେଉଁଠି ନା ଆମର ରାଜନଗର ଠାରୁ 10 କିଲୋମିଟର ଦୂରରେ ଏବଂ କେନ୍ଦ୍ରାପଡ଼ା ଟାଉନ୍ ଠାରୁ 50 କିଲୋମିଟର ଦୂରରେ ରହିଛି ପେନ୍ଥ ସି ବିଚ୍। ପେନ୍ଥ ସି ବିଚ୍ ତ ସେଠି ପ୍ରାୟତଃ ଆମକୁ ବୁଲିବା ପାଇଁ ଅତି ସୁନ୍ଦର ଜାଗା। ଆଉ ସେଠି ସବୁ ରେଡ୍ କ୍ରାବ୍, ନାଲି ରଙ୍ଗ କଙ୍କଡ଼ା ସବୁ ମଧ୍ୟ ଦେଖିବା ପାଇଁ ମିଳେ। ନ୍ୟାସନାଲ୍ ପାର୍କ ପାଖାପାଖି ଅଞ୍ଚଳରେ ବି ସେଟା ରହିଛି ଆମର ପେନ୍ଥ ସି ବିଚ୍। ସୁନ୍ଦର ଜାଗା, ପର୍ଯ୍ୟଟନ ପାଇଁ, ବୁଲିବା ପାଇଁ, ମନୋରଞ୍ଜନ ପାଇଁ ଅତି ଉତ୍ତମ ଜାଗା ହେଉଛି ପେନ୍ଥ ସି ବିଚ୍। ନେକ୍ସଟ ଆସିଲେ ମା ଗୋଜବାଣୀ ଟେମ୍ପଲ, ଯେଉଁଟାକି ଆମର ମାର୍ଶାଘାଇରେ ରହିଛି। ମାର୍ଶାଘାଇ କେଉଁଠୁ ନା ଆମର 7 କିଲୋମିଟର ଦୂର ମାର୍ଶାଘାଇ ଠାରୁ ରହିଛି ମା ଗୋଜବାଣୀଙ୍କର ଟେମ୍ପଲ ଏବଂ 19 କିଲୋମିଟର ଦୂରରୁ କେନ୍ଦ୍ରାପଡ଼ା ଟାଉନ୍ ଠାରୁ ରହିଛି ମା ଗୋଜବାଣୀଙ୍କର ଟେମ୍ପଲ। ଗୋଜବାଣୀ ମା ସେଠି ପୂଜା ପାଆନ୍ତି ପ୍ରାୟତଃ। ତ ସେଠି ମୁଖ୍ୟ ଆମର ଫେଷ୍ଟିଭାଲ ସେଠି ପର୍ବ ହୁଏ କ'ଣ ନା ଜାମୁ ଯାତ୍ରା ଆଉ ପଣା ସଂକ୍ରାନ୍ତି। ବହୁତ ଅଧିକ ସଂଖ୍ୟାରେ ଲୋକ ସେଠିକି ଆସନ୍ତି ସେଇ ସମୟରେ। ଏବଂ ପ୍ରତି କ'ଣ ନା ଟ୍ୟୁସଡେ ଆଉ ଥର୍ସଡେ, ମଙ୍ଗଳବାର ଆଉ ଗୁରୁବାର ହେଉଛି ମୁଖ୍ୟ ଦିନ ମା ଗୋଜବାଣୀଙ୍କର। ସେଠି ମାଆଙ୍କୁ ସେଇ ଦିନରେ କ'ଣ କରାଯାଏ ନା ମାଆଙ୍କୁ ନନଭେଜ୍ ପରସାଯାଏ। ନନଭେଜ୍ କ'ଣ ପରସାଯାଏ ନା ମାଛ ଘାଣ୍ଟ ହେଇକି ମାଆଙ୍କୁ ସେଠି ପୂଜା କରାଯାଏ। ମାନେ ବିଶ୍ୱାସ କରନ୍ତି କି ମାଛ ଘାଣ୍ଟ ଦେଲେ ମା ତମର ଯାହା ମନସ୍କାମନା ଥିବ ସେ କିଛି ମା ସେଠି ପୂରଣ କରିବେ। ଏତିକି ଥିଲା ଏ ଭିଡ଼ିଓରେ। ଆହୁରି ବହୁତ ଗୁଡ଼ିଏ କଥା କେନ୍ଦ୍ରାପଡ଼ା ଜିଲ୍ଲା ବିଷୟରେ ରହିଛି, ତ ସେସବୁ କହିବା ସମ୍ଭବପର ହେଉନାହିଁ। କାହିଁକିନା ଯଦି ମୁଁ ସବୁ କହିବି କେନ୍ଦ୍ରାପଡ଼ା ଜିଲ୍ଲା ସବୁ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ମୁଁ ଛାଡ଼ିଛି, ତ ସେସବୁ କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ପାଖାପାଖି 40 ମିନିଟ୍ ଖଣ୍ଡେ ହେଇଯିବ, ଯେଉଁଟାକି ଦେଖିବା ପାଇଁ ବି ତୁମେ ପୁରା ଚିଡ଼ିଯିବ। ତେଣୁକରି ସର୍ଟକଟ୍ରେ କହିଛି। ଆହୁରି ବହୁତ ଗୁଡ଼ିଏ ଜିନିଷ ରହିଛି। ଏତିକି ଥିଲା ଏ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓ ଟିକେ ଭଲ ଲାଗିଥିବ। ତାହେଲେ ନିଜ ସାଙ୍ଗସାଥି, ଚିହ୍ନା ପରିଚିତ ଲୋକଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ଏମିତି ନୂଆ ନୂଆ ଅପଡ଼େଟ୍ ଆସିବ, ତୁମ ପାଖରେ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚିପାରିବ ଏବଂ ତୁମେ କିଛି ଜାଣିପାରିବ। ରହୁଛି, ନମସ୍କାର।